ଶ୍ରୀ ଗଣେଶାୟ ନମଃ। ଛାତ୍ରଛାତ୍ରୀମାନେ, ଆମେ ଆଜି ଲିଙ୍ଗ, ବଚନ ଓ ପୁରୁଷ ପ୍ରକରଣ ପଢ଼େଇବା, ନବମ ଶ୍ରେଣୀ ସଂସ୍କୃତ ଗ୍ରାମାର ବହିରୁ। ବର୍ତ୍ତମାନ ଦେଇଛି ଯେ ଲିଙ୍ଗ କାହାକୁ କୁହାଯାଏ, ଲିଙ୍ଗ କେତେ ପ୍ରକାର। ଲିଙ୍ଗ ହଉଛି ଆମର ତିନି ପ୍ରକାର। ଏକରେ ହେଲା ପୁଲ୍ଲିଙ୍ଗ, ଦୁଇରେ ହେଲା ସ୍ତ୍ରୀଲିଙ୍ଗ, ତିନିରେ ହେଲା କ୍ଳୀବଲିଙ୍ଗ। ଜଣେ ପଚାରିବ ଯେ ପୁଲ୍ଲିଙ୍ଗ କାହାକୁ କୁହାଯାଏ? ନା, ସାଧାରଣତଃ ପୁରୁଷବାଚକ ଶବ୍ଦକୁ ବୁଝାଇଲେ ତାହାକୁ ପୁଲ୍ଲିଙ୍ଗ କୁହାଯାଏ, ଯଥା ରାମ, ହରି, ଛାତ୍ର, ବାଳକ ଇତ୍ୟାଦି। ସେହିପରି ସ୍ତ୍ରୀଲିଙ୍ଗ ସାଧାରଣତଃ ସ୍ତ୍ରୀବାଚକ ଶବ୍ଦକୁ ବୁଝାଇଲେ ତାହାକୁ ସ୍ତ୍ରୀଲିଙ୍ଗ କୁହାଯାଏ, ଯଥା ବାଳିକା, ଛାତ୍ରୀ, ଜନନୀ, ଦେବୀ ଇତ୍ୟାଦି। ଏସବୁ ହଉଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। କ୍ଳୀବଲିଙ୍ଗ ବାଚକ ଶବ୍ଦ କାହାକୁ କୁହାଯାଏ? ନା, ସାଧାରଣତଃ ପୁରୁଷ ବା ସ୍ତ୍ରୀ ବୁଝାଉନଥିବା ଶବ୍ଦକୁ କ୍ଳୀବଲିଙ୍ଗ କୁହାଯାଏ, ଯଥା ପତ୍ରମ୍, ପୁଷ୍ପମ୍, ଫଳମ୍ ଇତ୍ୟାଦି। ଆମର ଲିଙ୍ଗ ହେଲା ତିନି ପ୍ରକାର। ବଚନ ଆମର ହଉଛି ତିନି ପ୍ରକାର: ଏକ ବଚନ, ଦୁଇ ବଚନ, ବହୁ ବଚନ। ଭେଦରେ ବଚନ ତ୍ରିଧା। ଏକତ୍ୱ ସଂଖ୍ୟା ବୁଝାଇଲେ ତାକୁ ଏକ ବଚନ କୁହାଯାଏ ବା ସାଧାରଣତଃ ଏକ ସଂଖ୍ୟା ବୁଝାଇଲେ ତାହାକୁ ଏକ ବଚନ କୁହାଯାଏ, ଯଥା ବାଳକ, ଛାତ୍ର, ଗୋବିନ୍ଦ, ହରି ଇତ୍ୟାଦି। ଏସବୁ ଏକ ବଚନ ଶବ୍ଦ ବୁଝାଉଛି। ଜଣେ ପଚାରିବ କେତୋଟି ବାଳକ? ନା, ଗୋଟିଏ ବାଳକ। କେତୋଟି ହରି? ଗୋଟିଏ ହରି। ସେହିପରି ଦୁଇ ବଚନ କାହାକୁ କୁହାଯାଏ? ନା, ଦ୍ୱିତ୍ୱ ସଂଖ୍ୟା ବୁଝାଇଲେ ଦୁଇ ବଚନ ହୁଏ ବା ଦୁଇ ସଂଖ୍ୟା ବୁଝାଉଥିବା ଶବ୍ଦକୁ ଦୁଇ ବଚନ କୁହାଯାଏ, ଯଥା ବାଳକ, ଛାତ୍ର, ଧାର୍ମିକ। ଜଣେ ପଚାରିବ କେତୋଟି ବାଳକ? ନା, ଦୁଇଟି ବାଳକ। କେତୋଟି ଛାତ୍ର? ଦୁଇଟି ଛାତ୍ର। କେତେ ଜଣ ଧାର୍ମିକ? ନା, ଦୁଇ ଜଣ ଧାର୍ମିକ। ତାମାନେ ଇଏ ଦୁଇ ବଚନ ବୁଝଉଥିବାରୁ ଏହାକୁ ଆମେ ଦୁଇ ବଚନ କହିବା। ସେମିତି ବହୁ ବଚନ କାହାକୁ କୁହାଯାଏ? ନା, ବହୁତ୍ୱ ସଂଖ୍ୟା ବୁଝାଇଲେ ବହୁବଚନ ହୁଏ ବା ଆମେ ସାଧାରଣତଃ ଦୁଇରୁ ଅଧିକ ସଂଖ୍ୟା ବୁଝାଇଲେ ଆମେ ବହୁବଚନ ମଧ୍ୟ କହିବା। ଯଥା ବାଳକା, ଛାତ୍ରା, ଦେବା, ଧାର୍ମିକା। ଜଣେ ପଚାରିବ କେତୋଟି ବାଳକ? ନା, ବାଳକ ମାନେ, ଛାତ୍ରା, ଛାତ୍ର ମାନେ, ଏସବୁ ବହୁବଚନ ଶବ୍ଦ ବୁଝଉଥିବାରୁ ଆମେ ୟାକୁ ବହୁବଚନ କହିବା। ସେହିପରି ଯେ ପୁରୁଷ କେତେ ପ୍ରକାର? ପୁରୁଷ ହଉଛି ଆମର ତିନି ପ୍ରକାର। ଏକରେ ହେଲା ପ୍ରଥମ ପୁରୁଷ, ଦୁଇରେ ହେଲା ମଧ୍ୟମ ପୁରୁଷ, ତିନିରେ ହେଲା ଉତ୍ତମ ପୁରୁଷ।